କଷ୍ଟରୁ ଦୂରେଇ ଯିବା ବହୁତ ସହଜ, କିନ୍ତୁ ସବୁ ମୁହୂର୍ତ୍ତ ଜୀବନରେ ଗୋଟେ ଗୋଟେ ପରୀକ୍ଷା ହୋଇଥାଏ। ଡରୁଥିବା ଲୋକକୁ କିଛି ବି ମିଳିନଥାଏ। ଜୀବନରେ ଲଢ଼ୁଥିବା ଲୋକ ପାଦ ତଳେ ସବୁକିଛି ଥାଏ। କିଛି ଏଇଭଳି ଫଳିଥିଲା ଡୋମିନୋସ୍ ପିଜାକୁ ଆରମ୍ଭ କରିଥିବା ଟମ୍ ମୋନାଘଙ୍କର ଜୀବନରେ। ଦେଖ, ଯେତେବେଳେ ଆମକୁ ପାର୍ଟି କରିବାକୁ ଇଚ୍ଛା ହୁଏ ତ ସବୁଠୁ ପସନ୍ଦ ଜିନିଷ ହେଉଛି ପିଜା। ଆଉ ପିଜା ନାଁ ନେବା କ୍ଷଣକ 30 ମିନିଟ୍ ଗ୍ୟାରେଣ୍ଟି ସହ ଆମ ସାମ୍ନାରେ ଆଗେ ପହଞ୍ଚିଯାଏ ଡୋମିନୋସ୍ ପିଜା। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଆପଣଙ୍କର ଏହି ଫେଭରିଟ୍ ପିଜା କମ୍ପାନୀ କେମିତି ଆରମ୍ଭ ହୋଇଥିଲା? ଯଦି ନାହିଁ ତେବେ ନିଶ୍ଚିତ ଜାଣିବା କଥା, କାହିଁକିନା ଏ କାହାଣୀ ଆପଣଙ୍କୁ ପୁରା ମୋଟିଭେଟ୍ କରିଦେବ। ତ ଚାଲ ଆଜି କିଛି ସମୟ ନେଇ ଜାଣିବା ଡୋମିନୋସ୍ ପିଜାର ଦୁନିଆ। ତ ଏ କାହାଣୀ ଆରମ୍ଭ ହେଲା 1960ରେ। ଦୁଇ ଭାଇ ମିଶି ଗୋଟେ ଛୋଟ ଦୋକାନରୁ ଆରମ୍ଭ କରିଥିଲେ। କିନ୍ତୁ ଡୋମିନୋସ୍ର ମାଲିକ ଟମ୍ ମୋନାଘନଙ୍କୁ ମାନନ୍ତି, ଯାହାଙ୍କର ଜନ୍ମ 25 ମାର୍ଚ୍ଚ 1925ରେ ଆମେରିକା ମିଶିଗନ ସହରରେ ହୋଇଥିଲା। କିନ୍ତୁ ତାଙ୍କ ବାପାଙ୍କର ଜଲ୍ଦି ମୃତ୍ୟୁ ଯୋଗୁଁ ତାଙ୍କର ଛୋଟବେଳ ଅନାଥ ଆଶ୍ରମ ଏବଂ ସମ୍ପର୍କୀୟଙ୍କ ଘରେ କଟିଥିଲା। ଅବଶ୍ୟ ତାଙ୍କର ଏତେ କଷ୍ଟ ପରେ ସେ ହାର ମାନି ନଥିଲେ ଏବଂ କଲେଜ ଯିବା ପାଇଁ ଖର୍ଚ୍ଚ ଯେ କେମିତି ବାହାର କରିଦେଉଥିଲେ। ଏବଂ କଲେଜ କମ୍ପ୍ଲିଟ୍ କରିବା ପରେ ସେ ଛୋଟ ଛୋଟ କାମ କରିବାକୁ ଲାଗିଲେ, କାହିଁକିନା କିଛି ପଇସା ଏକାଠି କରିପାରିବେ। କାରଣ ଟମ୍ଙ୍କର ଆଖି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା। ଛୋଟ ଛୋଟ କାମରୁ ପଇସା ଏକାଠି କରିବା ପରେ କିଛି କରଜ ନେଇ ତାଙ୍କ ଭାଇଙ୍କ ସହ ମିଶିଗନ ସହରରେ ଗୋଟେ ପିଜାର ଦୋକାନ ଖୋଲିଲେ, ଯାହାର ନାଁ ଡୋମିନୋକ୍ସ ରଖିଲେ। କିନ୍ତୁ 8 ମାସ ପରେ ତାଙ୍କ ଭାଇ ତାଙ୍କ ସାଥ ଛାଡ଼ିଦେଲେ ଏବଂ ଅଲଗା ହୋଇଗଲେ, କାରଣ ଜେମ୍ସ ଦୋକାନ କରିବା ଭିତରେ ବି ଜବ୍ କରୁଥିଲେ, ସେଥିପାଇଁ ରିସ୍କ ନେବା ଠିକ୍ ନୁହେଁ ଭାବିଲେ। କିଏ ଜାଣେ ଦୋକାନ ଚାଲିବ କି ନ ଚାଲିବ। ସେ ଗଲା ପରେ ଟମ୍କୁ ଦୋକାନ ସମ୍ଭାଳିବା ପାଇଁ ବହୁତ ଅସୁବିଧା ହେଇଥିଲା, କିନ୍ତୁ ସେ ତାଙ୍କ ଭାବନାକୁ ବଢ଼େଇ ଦେଲେ ଏବଂ ହୋମ୍ ଡେଲିଭରି କରିବା ଆରମ୍ଭ କରି ବେପାରକୁ 8 ଗୁଣା ଆଗେଇ ନେଲେ। ଆଉ ଆଗକୁ ଗଲା ପରେ ତାଙ୍କ ମେନୁରେ ଅଲଗା ଅଲଗା ପିଜା ବି ଆଡ଼୍ କରିଦେଲେ ଏବଂ ଲୋକମାନେ ବି ଏହି ବଦଳିବାକୁ ବହୁତ ପସନ୍ଦ କଲେ। ଯେମିତି ଯେମିତି ଫାଇଦା ହେଲା, ସେମିତି ସେମିତି ଟମ୍ ବି ତାଙ୍କ ବିଜନେସକୁ ଆଗକୁ ବଢ଼େଇ ବଢ଼େଇ ଚାଲିଲେ ଏବଂ 1965ରେ ତାଙ୍କ କମ୍ପାନୀର ନାଁ ବଦଳେଇ ଡୋମିନୋସ୍ ପିଜା କରିଦେଲେ। ଏବଂ ସେ ସେଇ ବର୍ଷ ଆହୁରି ତା ସହିତ 2ଟା ଷ୍ଟୋର ଖୋଲିଦେଲେ ଏବଂ ତାଙ୍କ ମୋଟ 3 ଷ୍ଟୋରକୁ ମିଶେଇ ଲୋକଙ୍କ ମଧ୍ୟରେ ଡଟ୍ ରୂପରେ ଦେଖେଇଲେ। ସେ ଭାବୁଥିଲେ ଆଗକୁ ଯେତେ ଯେତେ ଷ୍ଟୋର ଖୋଲିବ ସେ ସେତେ ସେତେ ଡଟ୍ ବଢ଼େଇବେ। କିନ୍ତୁ ତାଙ୍କର ଷ୍ଟୋର ଅବିଶ୍ୱସନୀୟ ଭାବରେ ବଢ଼ିବାକୁ ଲାଗିଲା, ଯାହା ଏତେ ଡଟ୍କୁ ବଢ଼େଇବା ସମ୍ଭବ ନଥିଲା। ହାଲାତ ଖରାପ ଯୋଗୁଁ ତାଙ୍କ ପ୍ରଥମ ଷ୍ଟୋରରେ ନିଆଁ ଲାଗିଗଲା ଏବଂ ସେଥିପାଇଁ ତାଙ୍କୁ ବହୁତ ଲସ୍ ସହିବାକୁ ପଡ଼ିଲା। କିନ୍ତୁ ଟମ୍ ଭାଗ୍ୟକୁ ଦୋଷ ଦେବା ବଦଳରେ ସେ ସେହି ବର୍ଷ ଆହୁରି 5ଟି ଷ୍ଟୋର ବଢ଼େଇ ଦେଲେ। କିନ୍ତୁ 1970ରେ କିଛି ଖରାପ ବିକ୍ରି ଏବଂ କିଛି ଆଇନ ଯୋଗୁଁ ଡୋମିନୋସ୍ କ୍ଷତି ହେବାକୁ ଲାଗିଲା। କିନ୍ତୁ ଟମ୍ ହାର ମାନିବାକୁ ରାଜି ନଥିଲେ ଏବଂ ସେ ଆଇନରୁ ମୁକ୍ତି ପାଇଲା ପରେ 1973ରେ 30 ମିନିଟ୍ର ଗ୍ୟାରେଣ୍ଟି କନସେପ୍ଟ ଆଣିଲେ, ଯାହା ଫଳରେ କମ୍ପାନୀରେ ବହୁତ ଗୁଣରେ ଲାଭ ହେବାକୁ ଲାଗିଲା ଏବଂ 1978 ପର୍ଯ୍ୟନ୍ତ 200 ଷ୍ଟୋର ଖୋଲିଦେଲେ। ଏବଂ 5 ବର୍ଷ ପରେ 12 ମେ 1983ରେ ଡୋମିନୋସ୍ କାନାଡ଼ାରେ ପ୍ରଥମ ଆନ୍ତରିକ ଷ୍ଟୋର ଖୋଲିଲେ। ଏବଂ ଏପର୍ଯ୍ୟନ୍ତ ଯଦି ଆମେ କହିବା ଡୋମିନୋସ୍ର ଷ୍ଟୋର 75 ଦେଶରେ 11,000 ଷ୍ଟୋର ରହିଛି। ତ ଡୋମିନୋସ୍ ପିଜାର ଏହି ସଫଳତାର କାରଣ ହେଉଛି ସେ ସମୟ ହିସାବରେ ନିଜକୁ ସାମ୍ନା କଲା। ତ 2007ରେ ଡୋମିନୋସ୍ ଅନଲାଇନ୍ ଏବଂ ମୋବାଇଲ ଅର୍ଡ଼ର ବୁକ୍ କରିବା ଆରମ୍ଭ କରିଦେଲା ଏବଂ ତା ବର୍ଷ ଲୋକଙ୍କୁ ଅର୍ଡ଼ର ଟ୍ରାକ୍ କରିବା ପାଇଁ ସୁବିଧା ବି ଦେଲା। ତ ଆପଣ ଦେଖିଲେ ନା, ଟମ୍ ମୋନାଘଙ୍କର ଗୋଟେ ଛୋଟ ଦୋକାନରୁ ସଂଘର୍ଷ କରି ଯେ କେମିତି ଆରମ୍ଭ କରି ସେଇ ଦୋକାନକୁ ନିଜ ମେହନତରେ କେଉଁ ସ୍ତରରେ ଆଣି ଠିଆ କରିଦେଲେ। ମୋତେ ଲାଗୁଛି ଟମ୍ ମୋନାଘଙ୍କର ଏହି ଲାଇଫ୍ ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।